ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ତାପସ, କ୍ୟୁଟି ତପୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ବି ଗୋଟେ ମୁଁ ଭିଡ଼ିଓ ନେଇ ଆସିଛି, ସେଇ ସେମ୍ ଷ୍ଟୋରି ଭିଡ଼ିଓ। ତ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଷ୍ଟୋରି କହିଥିଲି କି ଗୋଟେ ବାପା ପୁଅକୁ ମିଶି ଯେଉଁ ଷ୍ଟୋରି କହିଥିଲି, ସେ ଭିଡ଼ିଓଟି ତ ଆପଣମାନେ ନିହାତି ଭାବେ ଦେଖିଥିବେ ଆଶା କରୁଛି। ତ ଆଜିର ଯେଉଁ ଗୋଟେ ଭିଡ଼ିଓଟି ଅଛି, ଅତିଥି ଦେବ ଭବ, ଯିଏକି ଅତିଥି ସତ୍କାର କରି ସେ ଯେମିତି ସ୍ୱର୍ଗ ପ୍ରାପ୍ତି ପାଇଥିଲା ଗୋଟେ ଚଢ଼େଇଟି। ତ ଗୋଟିଏ ଗାଁରେ ଗୋଟେ ଶବର ରହୁଥିଲେ। ଶବର ତା ସ୍ତ୍ରୀ, ତା ଛୁଆମାନଙ୍କୁ ନେଇକି ସିଏ ସେ ମାନେ ସେ ଜଙ୍ଗଲ ପାଖ ଗାଁରେ ସେ ରହୁଥିଲା। ତ ତା ଶବରର ସବୁବେଳେ କାମ ହେଲା ସେ ଜଙ୍ଗଲକୁ ଯାଇ ଆଉ ପଶୁ ପକ୍ଷୀ ଶିକାର କରି ଆଣି ତା କୁଟୁମ୍ବ ପୋଷିବା, ମାନେ ପିଲାମାନଙ୍କୁ ଖାଇବା ପିଇବା ଯୋଗାଇବା, ତାର କାମ ସେଇଆ ଥିଲା। କିନ୍ତୁ ଏ ଶବର ସବୁବେଳେ ମାନେ ପଶୁ ପକ୍ଷୀ, ନିରୀହ ନିଷ୍ପାପ ପଶୁ ପକ୍ଷୀମାନଙ୍କୁ ନଷ୍ଟ ମାନେ ମାରିକି ଆଣିକି ସ୍ତ୍ରୀ ଛୁଆମାନଙ୍କୁ ଖାଇବାକୁ ଦେଉଥିଲା। ତ ସ୍ତ୍ରୀ ଛୁଆମାନେ କ'ଣ, ତାର କର୍ତ୍ତବ୍ୟ ଥିଲା ନା, ଯେହେତୁ ସେ ଯେହେତୁ ସ୍ୱାମୀ ତାର, ମାନେ ବାପା, ପିଲାମାନଙ୍କର ବାପା, ସେ ସ୍ତ୍ରୀର ସ୍ୱାମୀ ଯେହେତୁ, ତାଙ୍କ ପ୍ରଥମ କର୍ତ୍ତବ୍ୟ ଅଛି କି ତା ସ୍ତ୍ରୀ ଛୁଆକୁ ସେ ଖାଇବା ଯୋଗାଇବ। ସେ ଯେମିତି କରିକି ଆଣୁ ନା କାହିଁକି, ସେ ଡକାୟତ କରିକି ଆଣୁ କି ଚୋରି କରିକି ଆଣୁ କି କାହାକୁ ମାରିକି ଆଣୁ, ସେ ଅନାବଶ୍ୟକ, ତାର ଧର୍ମ ସେ ସେୟା କରୁଛି। କିନ୍ତୁ ଇଏ ସବୁବେଳେ ଜୀବଜନ୍ତୁ, ନିରୀହ ନିଷ୍ପାପ ଜୀବଜନ୍ତୁକୁ ମାରି ଆଣି କୁଟୁମ୍ବ ପୋଷୁଥିଲା। ତ ସବୁବେଳେ ତାର କାମ ହେଲା ସିଏ ସବୁଦିନ ଜଙ୍ଗଲକୁ ଯାଏ। ସେମିତି ଯାଉ ଯାଉ ବହୁତ ମାନେ ପାଖାପାଖି ଜଙ୍ଗଲରେ ଆଉ ପଶୁ ପକ୍ଷୀ ସେତେ ଆଉ ଲୋପ ପାଇଗଲା। ଆଜ୍ଞା, ଆପଣ ପଶୁ ପକ୍ଷୀ ଯଦି ଡେଲି ମାରୁଥିବେ, କ'ଣ ସିଏ ଆଉ କ'ଣ ରହୁଥିବେ ନା ଜଙ୍ଗଲରେ? ଧୀରେ ଧୀରେ ଲୋପ ପାଇଗଲାଣି। ଏବେ ଶିକାରୀକୁ ଆଉ ସହଜ ହେଲାନି ତାକୁ ଶିକାର ମିଳିବାରେ। ଦୂରକୁ ଦୂରକୁ ଯିବା ପାଇଁ, ଦୂର ଜଙ୍ଗଲକୁ ଗଲେ ହିଁ ଶିକାର ମିଳୁଥିଲା। ତ ଦିନେ କ'ଣ ହେଇଛି, ଅଧିକ ଶିକାର ଲୋଭରେ ସିଏ ବହୁତ ଜଙ୍ଗଲକୁ ଚାଲିଗଲା, ମାନେ ବହୁତ ବାଟ ଚାଲିଗଲା ଆଗକୁ। କିନ୍ତୁ ଆଉ ଯାଉ ଯାଉ, କିନ୍ତୁ ଆଉ ପଳେଇକି ସିନା ଗଲା, ଫେରିବାର ବାଟ ନାହିଁ ତା ପାଖରେ। ଫେରିବ ବା କେମିତି? ସନ୍ଧ୍ୟା ହେଇ ଆସିଲାଣି। ତ ସେ କ'ଣ କଲା ନା, ରାତି ହେଇଗଲାଣି, ଏବେ ଯିବି କେଉଁଠୁ? ତ ଗୋଟେ ଗଛ ମୂଳ ଯାଇ ସେ ରହିଲା। ଥଣ୍ଡା ଦିନଟା, ବହୁତ ଥଣ୍ଡା ହେଉଥାଏ। ଆଉ କରିବ ବା କ'ଣ? ଯିବ ପୁରା ପୁରା ଘୋର ଅନ୍ଧକାର ଆସିଗଲା। ତ ସେ କ'ଣ କଲା ନା, ଆଉ ସେ ଗଛ ମୂଳେ ସେ ଭାବିଲା ନା ଆଜି ଏଇ ଗଛ ମୂଳେ ରହିଯିବି, ସକାଳ ହେଲେ କିଛି ଶିକାର ମିଳିଲେ ଧରିକି ମୁଁ ମୋ ସ୍ତ୍ରୀଙ୍କ ପାଖକୁ ଯିବି। ଏଇଆ ଭାବି ସେ କ'ଣ କଲା ନା, ସେ ଗଛ ମୂଳେ ଯାଇ ବସି ପଡ଼ିଲା। ଥଣ୍ଡା ହେଉଥାଏ, କିଛି ନେଇକି ଯାଇନଥାଏ। ଖାଏ ଶୁଖିଲା ଖାଦ୍ୟ ଯାହା ନେଇକି ଯାଇଥାଏ, ସେ ଦିନ ସାରା ଖାଇକି ସାରି ଦେଇଛି, ଆଉ କିଛି ଖାଇବାକୁ ବି ନାହିଁ। ଭୋକ ହେଉଛି, କରିବ ବା କ'ଣ? ପାଖାପାଖି କିଛି ଗାଁ କି ଇଏ ନାହିଁ, ସେ ତ ଜଙ୍ଗଲ, କେଉଁଠୁ ବା ଗାଁ ଆସିବ? ତ ସେ କ'ଣ କଲା ନା, ଗୋଟେ ଝଙ୍କାଳିଆ ଗଛ ମୂଳେ ଯାଇ ବସି ରହିଲା। ସେଇ ଗଛ ଉପରେ ଦୁଇଟା ଚଢ଼େଇ ଥିଲେ। ତାକୁ ସେ ଚଢ଼େଇର ନାଁ ହେଉଛି କପୋତ ଚଢ଼େଇ। କପୋତ ଚଢ଼େଇ ଦୁଇ ଜଣ ସେଇ ଗଛର ଡାଳରେ ସେମାନେ ବସା କରି ରହିଥାନ୍ତି। ତ କ'ଣ କଲେ ନା, ସେ ଚଢ଼େଇ ଦେଖୁଥାଏ ସେ ଲୋକର ଅସହାୟ, ସେ କରିବ ବା କ'ଣ? ସେଇ ଚଢ଼େଇମାନଙ୍କୁ ଶିକାର କରି ସେଇ କୁଟୁମ୍ବ ପୋଷୁଥିଲା ସେଇ ଶିକାରୀ ଜଣକଟା, ଯିଏ ଶବର। ଏଇ ଯେଉଁ ଆମର କ'ଣ କହିଲି, କୋପତ ଚଢ଼େଇ ଦୁଇ ଜଣ ମାନେ ସେ ଡାଳ ଉପରେ ଥାଇକି ଦେଖୁଥାନ୍ତି କୋପ ଏଇ ଯେଉଁ ଶବରର ମାନେ ଅସହାୟ ରୂପ ଆଉ ଭୋକିଲାର ଭୋକିଲା ମୁହଁ ଦେଖ। ଚଢ଼େଇ ମାନେ ଭାବିଲେ, ଯେହେତୁ ଇଏ ଆମ ଘରକୁ ଆସିଛି, ମାନେ ଆମ ଜାଗାକୁ ଆସିଛି, ଆମ ଗଛ ପାଖକୁ ଆସିଛି, ମାନେ ଇଏ ଆମର ଅତିଥି, ତ ଆମେ ଅତିଥି ସତ୍କାରରେ କେବେ ବି ମାନେ ହେଳା କରିବାନି। ବହୁତ ଥଣ୍ଡା ଦିନ, ଥଣ୍ଡା ହେଉଥାଏ। ସେ କ'ଣ କଲା ନା, ସେ କୋପତ ଚଢ଼େଇଟା ତା ମନରେ ଦୟା ଆସିଲା। କହିଲା ନା, ଆମ ଘରକୁ ଅତିଥି ଆସିଛନ୍ତି, ଅତିଥି ମାନେ ଈଶ୍ୱର। ସେ କ'ଣ କଲା ନା, ସିଏ ଯେଉଁ ବସା ବନେଇଥିଲା, ଆପଣମାନେ ତ ଜାଣିଥିବେ ଚଢ଼େଇ ମାନେ ଯେଉଁ ବସା କରିଥାନ୍ତି, ଶୁଖିଲା କାଟି କୁଟା ନେଇ ବସା କରିଥାନ୍ତି। ସେ କ'ଣ କଲା ନା, ସେ ବସାଟାକୁ ନେଇକି ତା ସେ ଯେଉଁ ଶବର ଯେଉଁଠି ବସି ତା ସାମ୍ନାକୁ ଫୋପାଡ଼ି ଦେଲା। ସେ ଯେଉଁ ଗୋଲେଇର ଯେଉଁ ବସାଟା, ସେ ପଡ଼ିଗଲା ତା ସାମ୍ନାରେ। ଭାବି କ'ଣ କଲା ନା, ସେ କୋପତ ଉଡ଼ି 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 ଯାଇ ପାଖ ଗାଁରୁ କିଛି ଲୋକମାନେ, ଯେଉଁ ଆପଣମାନେ ଜାଣିଥିବେ, ଗାଁ ଗହଳି ଲୋକ ହେଇଥିବେ ତ ଜାଣିଥିବେ କି ନିଆଁ ଖରା ଦିନ ମାନେ ଶୀତ ଦିନ ହେଲେ ନିଆଁ ଟିକେ ନିଆଁ ପାଖରେ ବସନ୍ତି ନିଆଁ ତାପିବା ପାଇଁ। ତ ସେ କ'ଣ କଲା ନା, ସେଇ ନିଆଁ ଖଣ୍ଡକୁ ଥଣ୍ଟରେ ଧରିକି, ମାନେ ଯେଉଁ ଗୋଟେ ଖଣ୍ଡିଆ କାଠ ଯେଉଁ ଲାଗିଥାଏ ଯେଉଁ ନିଆଁ, ସେ କାଠ ଖଣ୍ଡିଆ ଯେଉଁ ଅଳ୍ପ ଟିକେ ନିଆଁ ଥିଲା, ସେ ନିଆଁ ଆଣିକି ଆଉ ସେ ବସା ଉପରେ ପକାଇଦେଲା। ଶୁଖିଲା କାଟିକୁଟା ଯେହେତୁ ଥିଲା, ନିଆଁ ପକଉ ପକଉ ଜଳିଗଲା ହଉଥଉ ଦେଇକି। ସେ ମାନେ ଶବରର ମନ ଆନନ୍ଦ କହିଲେ ନ ସରେ। ଯାହା ହଉ, ଏଇ ଥଣ୍ଡା ଇଏରେ ନିଆଁ ଟିକେ ତ କେମିତି ମିଳିଗଲା। ସେ ନିଆଁ ପାଖି ପାଖରୁ କାଠି କୁଟା ଆଣିକି ପୁରା କାଠ ଜାଳିକି ସେ ନିଆଁ ସେଇଠି ନିଆଁ ଲଗେଇକି ସେ ରହିଲା। ନିଆଁରେ ଶୀତରୁ ସିନା ରକ୍ଷା ପାଇଗଲା, ପେଟରେ ପ୍ରବଳ ଭୋକ। କରିବ ବା କରିବ କ'ଣ? କ'ଣ ଅଛି ଯେ ଖାଇବ? ରାତିରେ ତ କିଛି ଆଉ ମିଳିବନି ନା, ତ କରିବ କ'ଣ? ସେ କପୋତ ଆଉ କପୋତୀ ଦୁଇ ଜଣ ଯାକ ଭାବିଲେ କି ନା, ଇଏ ତ ଆମେ ତାକୁ ତାକୁ ଶୀତରୁ ସିନା ତ୍ରାହି କରିଦେଲୁ, ଆଉ ଭୋକିଲା ପେଟରେ ଗୋଟେ ଘରକୁ ଗୋଟେ ଅତିଥି ଆସିଛି। ଆଜ୍ଞା, ଆପଣମାନଙ୍କ ଘରକୁ ଗଲେ କ'ଣ ଅତିଥିକୁ କ'ଣ ନ ଖାଇକି ଛାଡ଼ୁଛନ୍ତି? କିଛି ନା କିଛି ତ ଖାଇବାକୁ ଦେଉଛନ୍ତି। ବା ସେଇ ଦୁଇ ଜଣ, ଦୁଇ ଜଣ ପକ୍ଷୀ, ତାଙ୍କେ କରିବେ ବା କ'ଣ? ତାଙ୍କେ ଦୁଇ ଜଣ କଲେ, ଛାଡ଼େ, ଯାହା ହେବା କଥା ସେ କ'ଣ, ତାଙ୍କେ ଦୁହେଁ ଦୁହେଁ କଥା ହେଲେ। ତାଙ୍କେ ସ୍ୱାମୀ ସ୍ତ୍ରୀ ଯେହେତୁ କପୋତ କପୋତୀ, ତାଙ୍କେ ଦୁହେଁ ଦୁହେଁ ଭାବିଲେ ନା, ଆମେ ଦୁଇ ଜଣ କ'ଣ କରିବା ନା, ଆଉ ମାନେ ଏଇ ନିଆଁରେ ଝାସ ଦେଇଦେବା, ତାହେଲେ ଇଏ ଆମକୁ ଖାଇକି ତା ପେଟ ମାନେ ପେଟ ପୂରା କରିପାରିବ। ତ କ'ଣ କଲେ ନା, ଦୁଇ ଜଣ ଯାକ କଥା ହେଇକି ଯାଇକି ନିଆଁରେ ଡେଇଁ ପଡ଼ିଲେ। ସିଏ ନିଆଁରେ ଡେଇଁ ପଡ଼ିଲାରୁ ସେ ଯେଉଁ ଶବର ତା ଦେଖ, ସିଏ କେତେ ଖୁସି ହେଇନଥିବ? ଯାହା ହଉ, ମୋତେ ନିଆଁ ମିଳିଲା, ତା ସାଙ୍ଗକୁ ଖାଇବା ଏତେ ଟେଷ୍ଟି ସ୍ୱାଦିଷ୍ଟ ଖାଇବା ମିଳିଲା। ସିଏ କ'ଣ କଲା? ଦୁଇ ଜଣ ଯାକକୁ ପୋଡ଼ି ସାରିଲା। ତାଙ୍କେ ପୋଡ଼ିକି ତାଙ୍କେ ଆତ୍ମାହୁତି ଦେଇଦେଲେ। ତ ସେ ପକ୍ଷୀ ଦୁଇ ଜଣକୁ ସେ ଶବର ମନ ଭରି ଖାଇଲା, ପେଟ ପୁରା ଫୁଲ୍ ହେଲା। ରାତି ସାରା ରହିଲା। ରାତି ସାରା ରହିଲା ପରେ ସକାଳ ହେଲା ପରେ ଶିକାର କରି ଧରିକି ଆସିଲା। ହେଲେ ଏଇ ଯେଉଁ କପୋତ କପୋତୀର ଅତିଥି ସତ୍କାର ଦେଖିକି ସ୍ୱୟଂ ଭଗବାନ ବି କହିଲେ, ଆରେ, ମଣିଷ ହେଇକି ଗୋଟେ ଘରକୁ ଅତିଥି ଆସିଲେ ଛେଡ଼ଛାକର କରୁଛନ୍ତି, ମାନେ 2 ଦିନ 4 ଦିନ ରହିଗଲେ ମାନେ ବୋର୍ ହେଉଛନ୍ତି କି କୁଆ କେବେ ଯିବେ ଘରକୁ, ତାଙ୍କ ଘରକୁ, ଆମେ ଟିକେ ପ୍ରାଇଭେସି, ଆମକୁ ଟିକେ ପ୍ରାଇଭେସି ମିଳୁନି, ଆମେ ମାନେ କମ୍ଫର୍ଟେବଲ୍ କରୁନୁ ସେମାନଙ୍କ ସାମ୍ନାରେ, ଏହା ଭାବୁଛନ୍ତି। ଦୁଇଟା ପକ୍ଷୀ ହେଇକି ଏତେ ସାରା ମାନେ ସେ ଗୋଟେ ସିଏ ତାଙ୍କର ଶତ୍ରୁ। ଆପଣମାନେ ବି ଜାଣିଛନ୍ତି କି ସେ ଶବର ସବୁବେଳେ ଶିକାର କରିକି ହିଁ, ସେ ପଶୁ ପକ୍ଷୀ, ନିରୀହ ପଶୁ ପକ୍ଷୀଙ୍କର ଶିକାର କରିକି ହିଁ ସେ ତାର କୁଟୁମ୍ବ ପାଳୁଥିଲା। ତ ତଥାପି ବି ସେ କ'ଣ ଭାବିଲା ନା, ପଶୁ ସେ ପକ୍ଷୀ ତଥାପି ବି ସିଏ ତା ନିର୍ଦ୍ଦୟ ହେଇଥାଇପାରେ, କିନ୍ତୁ ଆମେ ସେମିତି ନୁହଁ ନା। ତ ସେଇଥିପାଇଁ ସେ ପକ୍ଷୀ ଦୁଇ ଜଣଙ୍କର ଏଇ ଅତିଥି ଦେବ ଭବ ଦେଖିକି, ମାନେ ଅତିଥି ସତ୍କାରର ମାନେ ଦେଖିକି ଭଗବାନ କହିଲେ ନା, ଆଜିଠୁ ତମେ ମୋ ତମେ ବୈକୁଣ୍ଠ ପ୍ରାପ୍ତି ହେବ, ମୋରି ଧାମରେ ରହିବ। ତ ଗେସ୍ କରିଥିବେ ଆଜ୍ଞା, କୌଣସି ରଥ ହଉ କିମ୍ବା କୌଣସି ହଉ, ପକ୍ଷୀଟିଏ ନିହାତି ମାନେ ଆକାର ହେଇଥାଇପାରେ। ତ ସେଥିପାଇଁ ପକ୍ଷୀର ଆକାର ଏଇଥିପାଇଁ ଦିଆଗଲା କି ପକ୍ଷୀ ମଣିଷଠୁ ବି ପକ୍ଷୀ ଯେଉଁ କହୁଛନ୍ତି, ସେ ବହୁତ ତାଙ୍କର ଚିନ୍ତାଧାରା ବହୁତ ଥାଏ। ଆଉ ପକ୍ଷୀ ଜନ୍ମ ଭାରି ଅଭିମାନ। ଆପଣମାନେ ଘରେ ଶୁଆ କିମ୍ବା ଶାରୀ ରଖୁଥିବେ, ଜାଣିଥିବେ, ସେମାନେ ଯଦି କିଛି ଖାଇବା ଲେଟ୍ ହେଇଯାଏ, କ'ଣ ହେଇଯାଏ, ହଠାତ୍ କିନା ଦେଲେ ସେମାନେ ଖାଆନ୍ତିନି, ମାନେ ଟିକେ ଅଭିମାନ କରନ୍ତି। ତ ସେଇଥିପାଇଁ ଭଗବାନ ସବୁବେଳେ ଦେଖିଥିବେ, ରଥର ବି ଉପରେ ବି ଦି ସାଇଡ଼୍ ପକ୍ଷୀମାନଙ୍କର ଚିତ୍ର ଥିବ। ତ ସେଇଥିପାଇଁ ସେଇ କପୋତ କପୋତୀ ସେତେ ଭାଗ୍ୟଶାଳୀ ଥିଲେ ଯେ ଭଗବାନଙ୍କ ଉପରେ ତାଙ୍କେ ରହିବା ପାଇଁ ମାନେ ସୁଯୋଗ ପାଇଲେ। ତ ଆଶା କରୁଛି ଷ୍ଟୋରିଟା ଆପଣଙ୍କୁ ବହୁତ ଭଲ ଲାଗିବ। କେବେ ବି